25 ବର୍ଷ ପରେ ଫେରିଲା ପୁଅ। ଘର ଦୁଆର ମୁହଁରେ ଲୁଚିଥିଲା ଗୁପ୍ତ ରହସ୍ୟ। ଅନେକ ବର୍ଷ ତଳର କଥା। ଓଡ଼ିଶାରେ ଏକ ଛୋଟ ସୁନ୍ଦର ଗାଁର ନାମ। ସେଇ ଗାଁରେ ବୀର ନାମକ ଜଣେ ଛୋଟ ପୁଅଟେ ଥିଲା। ମା ରୁକ୍ମଣୀଙ୍କ ସହ ସେ ରହୁଥିଲା। ବାପାଙ୍କୁ ସେ ଛୋଟବେଳୁ ହରାଇଥିଲା। ମା ଅନ୍ୟମାନଙ୍କର ଘରେ କାମ କରି ବୀରକୁ ପଢ଼ାଉଥିଲା। ବୀର ବହୁତ ପରିଶ୍ରମୀ ଥିଲା, କିନ୍ତୁ ତାର ଗୋଟିଏ ସ୍ୱପ୍ନ ଥିଲା, ଦିନେ ସେ ବହୁତ ବଡ଼ ହେବ, ପଇସା ଇନକମ୍ କରିବ, ତା ମାଆକୁ ଆଉ କେବେ ଦୁଃଖରେ ଦେଖିବ ନାହିଁ। ଦିନେ ରବି ମାତ୍ର 10 ବର୍ଷ ବୟସରେ ସେ ଏକ ଗାଁରେ ଏକ ବଡ଼ ଦୁର୍ଘଟଣା ଘଟିଲା। ରବି ମେଳା ଦେଖିବାକୁ ଯାଇଥିଲା। ଭିଡ଼ ଭିତରେ ହଠାତ୍ ସେ ମା ଠାରୁ ଅଲଗା ହୋଇଗଲା। ସେ ବହୁତ ଖୋଜିଲା, କିନ୍ତୁ ମାଆକୁ ଆଉ ପାଇଲା ନାହିଁ। ଏକ ଅଜଣା ଲୋକ ତାକୁ ନିଜ ସହରକୁ ନେଇଯାଇଥିଲେ। ସେଇଠାରେ ରବିର ଜୀବନ ପୁରା ବଦଳି ଯାଇଥିଲା। ବହୁତ ବର୍ଷ ପରେ ଏମିତି ରବି ଯେତେବେଳେ ବଡ଼ ହୋଇଗଲା, ନିଜ ପରିଶ୍ରମରେ ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ ହୋଇଯାଇଥିଲା। କିନ୍ତୁ ମନରେ ତାର ଗୋଟିଏ କୋଣରେ ସବୁବେଳେ ତାର ମାଆର ସ୍ମୃତି ରହୁଥିଲା। 25 ବର୍ଷ ପରେ ଦିନେ ରବି ନିଜ ଗାଁକୁ ଫେରିବାକୁ ନିଷ୍ପତ୍ତି କଲା। ସେ ପୂର୍ବରୁ ବି ବହୁତ ଖୋଜାଖୋଜି କରେ, କିନ୍ତୁ ତାର ଏତେ ମନେ ପଡ଼େ ନାହିଁ ତାର ସେଇ ପୁରୁଣା କଥା। କାହିଁକିନା ସେତେବେଳେ ସେ 10 ବର୍ଷର ହିଁ ପିଲା ଥିଲା। ଧୀରେ ଧୀରେ ତାର ମନର ସ୍ମରଣ ଶକ୍ତି ଟିକେ ଟିକେ ଆସିଲା। ନିଜ ଘର ସାମ୍ନାରେ ଯେତେବେଳେ ଗାଁକୁ ପହଞ୍ଚିଲା ପରେ ସେ ଧୀରେ ଧୀରେ ନିଜର ପୁରୁଣା ଘର ଆଡ଼କୁ ଚାଲିଲା। ସେଇ ପୁରୁଣା ରାସ୍ତା, ସେଇ ବରଗଛ, ସେଇ ପୋଖରୀ, ସବୁ କିଛି ତାର ପିଲାଦିନକୁ ଫେରାଇ ନେଉଥିଲା। କିନ୍ତୁ ଘର ସାମ୍ନାରେ ପହଞ୍ଚିଲା ମାତ୍ରେ ତାର ହୃଦୟ ବହୁ ଭାରୀ ହୋଇଗଲା। ଘରଟି ସମ୍ପୂର୍ଣ୍ଣ ପୁରୁଣା ହୋଇଯାଇଥିଲା। କବାଟରେ ଦୋଳି, ଅଗଣାରେ ଘାସ, କେହି ବି ନଥିଲା ଭଳି ଲାଗୁଥିଲା। ତାକୁ ଜଣାନଥିଲା ତାର ମା ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ସେ ସେଇ ଆଶାରେ ଆସିଥିଲା ତା ମାଆକୁ ଦେଖା କରିବ ଏବଂ ତା ମାଆକୁ ପୁଣି ତା ସାଙ୍ଗରେ ନେଇକି ଯିବ। କିନ୍ତୁ ଦୁଆର ପାଖରେ ଗୋଟିଏ ଜିନିଷ ଦେଖି ରବି ଚମକିଗଲା। ସେଠାରେ ଥିଲା ଏକ ପୁରୁଣା ମାଟିର ଦୀପ। ରବି ତୁରନ୍ତ ତାକୁ ଚିହ୍ନିଗଲା। ଏହି ଦୀପଟି ତା ମା ପ୍ରତିଦିନ ସନ୍ଧ୍ୟାରେ ଦୀପ ଜାଳୁଥିଲା। ସେଇ ଦୀପଟିକୁ ହାତରେ ଧରି କହିଲା, ମା, ତୁମେ କେଉଁଠି ଅଛ? ତା ଆଖିରୁ ଲୁହ ଝରି ପଡ଼ିଲା। ସେ କବାଟ ଖୋଲି ଘର ଭିତରକୁ ଯେତେବେଳେ ପଶିଲା, ଘର ଭିତରେ କେହି ବି ନଥିଲେ। ତାକୁ ବି ଜଣାଥିଲା। ଯେତେବେଳେ ସେ ଗାଁକୁ ପ୍ରବେଶ କଲା, ଗାଁରେ ଲୋକ ତାକୁ ଦେଖି ତ ଜାଣିପାରିଲା ନାହିଁ। ସେ ଯେତେବେଳେ ପରିଚୟ ଦେଲା, ଗାଁ ଲୋକ ସବୁ ଖୁସି ହେଲେ କହିଲେ ତା ମା ଏ ଦୁନିଆରେ ଆଉ ନାହିଁ। ତାପରେ ସେ ସେଇ ଘର ଭିତରେ ଯେତେବେଳେ ପଶିଲା, ପୁରୁଣା କାଠର ବାକ୍ସ ଉପରେ ତାର ଗୋଟିଏ ଚିଠି ଥିବାର ସେ ଦେଖିଲା। ଚିଠି ଉପରେ ଲେଖା ଥିଲା, ରବି ପାଇଁ ଏ ଚିଠି। ରବିର ହାତ ଥରିବାକୁ ଲାଗିଲା। ସେ ଚିଠି ଖୋଲିଲା ଯେତେବେଳେ ଏଥିରେ ଲେଖା ଥିଲା, ପୁଅ, ତୁ ଦିନେ ନିଶ୍ଚିନ୍ତ ଫେରିବୁ ବୋଲି ମୋର ବିଶ୍ୱାସ ଥିଲା। ମୁଁ ତୋତେ ଖୋଜି ବହୁତ ଦୂର ଯାଇଥିଲି, କିନ୍ତୁ ତୋତେ ମୁଁ ପାଇଲି ନାହିଁ। ଯଦି ଦିନେ ତୁ ଏଇଠି ଫେରିବୁ, ତେବେ ଘର ପଛରେ ପୁରୁଣା ବଟଗଛ ଯେଉଁ ଅଛି ତା ପାଖକୁ ଯିବୁ। ସେଠାରେ ତୋ ପାଇଁ ମୋର ଶେଷ ଉପହାରଟି ଅଛି। ଏହା କହି ତା ମା ଲାଷ୍ଟକୁ ଲେଖିଛନ୍ତି, ତୋ ମା। ରବି ଚିଠିଟିକୁ ଛାତିରେ ଜାବୁଡ଼ି ଧରିଲା। ସେ ତୁରନ୍ତ ଘର ପଛପଟକୁ ଗଲା। ସେଠାରେ ସେ ଦେଖିଲା ଏକ ବିଶାଳ ବରଗଛଟି ଅଛି। ପିଲାଦିନେ ସେ ସେହି ଗଛ ତଳେ ଖେଳୁଥିଲା। ଗଛ ତଳେ ମାଟି ଖୋଳୁଥିଲା ବେଳେ ହଠାତ୍ ତାର କୋଦାଳରେ ଗୋଟିଏ କଠିନ ଜିନିଷ ଉପରେ ବାଜିଗଲା। ଠଙ୍ଗ ଠଙ୍ଗ ଯେତେବେଳେ ସାଉଣ୍ଡ ହେଲା, ରବି ଆଶ୍ଚର୍ଯ୍ୟ ହୋଇ ମାଟି ହଟାଇଲା ଏବଂ ସେଠାରେ ଥିଲା ଏକ ବଡ଼ ଲୁହାର ବାକ୍ସ ଦେଖିଲା। ରବି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏ ବାକ୍ସ ଭିତରେ କ'ଣ ଥିବ ଏମିତି ଭାବିକି ସେ ବାକ୍ସଟି ଉପରକୁ ଥିଲା ଏକ ପୁରୁଣା ତାଲା। ରବି ଚିଠିଟିକୁ ପୁଣି ଦେଖିଲା। ଚିଠିର ଶେଷରେ ଗୋଟିଏ ଛୋଟ ଧାଡ଼ିରେ ଲେଖା ଥିଲା କି ବହୁ ବର୍ଷ ପୂର୍ବେ ରବିର ବାପା ଜଣେ ଗରିବ କୃଷକ ଥିଲେ। ତାଙ୍କ ବାପାର ଏହି ଜମିର ଅଧିକାର ଥିଲା, କିନ୍ତୁ ଗାଁର ଜଣେ ଜମିଦାର ସେତେବେଳେ ଠକେଇ କରି ସେହି ଜମିକୁ ନେବାକୁ ସେ ଚାହୁଁଥିଲେ। ସେଥିପାଇଁ ରବିର ବାପା ଏହି ଜମିର ଦଲାଲକୁ ଲୁଚେଇ ଦେଇଥିଲା ଏହି ଦଲିଲକୁ। କାହିଁକି ନା ଏହି ଦଲିଲ ଯଦି ସେ ଜମିଦାର ହାତରେ ପାଇଥାନ୍ତା, ସେ ତା ନାଁରେ କରିନେଇଥାନ୍ତା। ସେଥିପାଇଁ ରବିର ବାପା ଚାହୁଁନଥିଲା ଏ ଦଲିଲ ଦେବା ପାଇଁ। ସେଥିପାଇଁ ସେ କ'ଣ କରୁଥିଲା ନା, ଏହି ଜମିରେ
ଗୋଟିଏ ବାକ୍ସ ଭିତରେ ପୂରେଇକି ଲୁଚେଇକି ରଖିଥିଲା। ସେଇ ଦଲିଲ ହିଁ ଆଜିର ରବିର ହାତରେ ହିଁ ଥିଲା। ମାଆଙ୍କର ଶେଷ ସତ୍ୟଜିରେ ଆଉ ଲେଖା ଥିଲା କି, ପୁଅ, ଏହି ଧନ ତୋର ନୁହେଁ, ଏହା ତୋର ବାପାଙ୍କର ପରିଶ୍ରମର ହିଁ ଚିହ୍ନ। ଯଦି ତୁ ଏହାକୁ ପାଇଛୁ, ତେବେ ଏହି ଗାଁର ଗୋଟେ ସ୍କୁଲ ତିଆରି କରିବୁ। କୌଣସି ଗରିବ ପିଲା ଯେପରି ପଢ଼ାରୁ ବଞ୍ଚିତ ନ ହେଉ। ସେହି ହେବ ମୋର ସବୁଠାରୁ ବଡ଼ ଖୁସି। ଯଦି ତୁ ମାଆକୁ ଖୁସି କରିବାକୁ ଚାହୁଁଛୁ, ତୁ ଏଇଆ କରିବୁ। ଚିଠି ପଢ଼ି ରବି ଜୋରରେ କାନ୍ଦିଲା ଏବଂ ମା, ତୁମେ ମୋତେ ଧନ ଦେଇନାହଁ, ତୁମେ ମୋତେ ମୋର ଦାୟିତ୍ୱ ଦେଇଛ, ଏହିପରି କହିକି ରବି ଆଉ ଜୋରରେ କାନ୍ଦିବାକୁ ଲାଗିଲା ଏବଂ କାନ୍ଦ ସହିତ ତାର ଖୁସି ବି ଥିଲା, ଦୁଃଖ ବି ଥିଲା। ଦୁଃଖ ତା ମାଆକୁ ହରାଇଥିବାର, ଖୁସି ତା ମା ତାକୁ ଦାୟିତ୍ୱ ଦେଇଥିବାର। କିଛି ମାସ ମଧ୍ୟରେ ରବି ସେଇ ଗାଁରେ ଏକ ବଡ଼ ସ୍କୁଲ ତିଆରି କଲା। ଗାଁର ଶହ ଶହ ପିଲା ସେଠାରେ ପଢ଼ିବାକୁ ଲାଗିଲେ। ସ୍କୁଲର ନାମ ରଖାଗଲା ରୁକ୍ମଣୀ ମା ସ୍ମୃତି ବିଦ୍ୟାଳୟ। କୁହାଯାଏ ରବି ନିଜର ଜୀବନରେ ବହୁତ ଧନ ରୋଜଗାର କରିଥିଲା, କିନ୍ତୁ ସେହି ବଟଗଛ ତଳେ ମିଳିଥିବା ଯେଉଁ ଧନଟି ତା ଜୀବନର ସବୁଠାରୁ ବଡ଼ ସମ୍ପଦ ନଥିଲା, ସବୁଠାରୁ ବଡ଼ ସମ୍ପଦ ହିଁ ଥିଲା। 25 ବର୍ଷ ପରେ ମିଳିଥିବା ମାଆଙ୍କର ଭଲ ପାଇବା ତାକୁ ସବୁ କିଛି ଦେଇଥିଲା। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ସତ ଧନ କେବେ ସୁନା ରୂପା ନୁହେଁ, ମା ବାପାଙ୍କର ଭଲ ପାଇବା ଥାଏ। ତାଙ୍କ ଆଶୀର୍ବାଦ ଓ ଅନ୍ୟର ଜୀବନର ଆଲୋକ ଆଣିବା, ଏହାଠାରୁ ବଡ଼ ସମ୍ପଦ ଆଉ କିଛି ବି ନାହିଁ। ନମସ୍କାର, ଆଜିର এই ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣଙ୍କୁ କେତେ ଭିଡ଼ିଓଟି ଭଲ ଲାଗିଥିବ ଦୟାକରି କମେଣ୍ଟରେ ଆପଣଙ୍କର ମତାମତ ଦେବେ।